ଭାରତ ସରକାରଙ୍କ ସେଣ୍ଟ୍ରାଲ କାଉନସିଲ ଅଫ୍ ଇଣ୍ଡିଆନ୍ ମେଡିସିନ୍ ଓ ନୀତି ଆୟୋଗଙ୍କ ଦ୍ୱାରା ଜାରି କରାଯାଇଥିବା ଗେଜେଟ୍ ନୋଟିଫିକେସନ୍କୁ ଦୃଢ଼ ବିରୋଧ କରିଛି ଭାରତୀୟ ମେଡିକାଲ ସଂଘ। ଏହାକୁ ନେଇ ସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ କଟକ ଆଇଏମ୍ଏ ହାଉସ୍ଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ବର୍ତ୍ତମାନ ଲୋକମାନଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ଆଦି ବିଭିନ୍ନ ବିଭାଗଗୁଡ଼ିକ ଏକତ୍ର କରି ଚିକିତ୍ସା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁରୁତର ସମସ୍ୟା ସୃଷ୍ଟି ହେବ, କାରଣ ସବୁ ବିଭାଗର ଚିକିତ୍ସା ପ୍ରଣାଳୀ ଭିନ୍ନ ଭିନ୍ନ ରହୁଛି। ଏହି ବିଭାଗଗୁଡ଼ିକର ନିଜର ଶିକ୍ଷା ପ୍ରଣାଳୀ ଦ୍ୱାରା ରୋଗୀମାନଙ୍କୁ ଚିକିତ୍ସା କରିବାରେ ସମସ୍ତ ସୁବିଧା ସହଯୋଗ ଏକାନ୍ତ ଆବଶ୍ୟକ। ତେଣୁ ସମୂହ ବିଭାଗରେ ଏକତ୍ର କରାଗଲେ ବହୁ ଜଟିଳ ପରିସ୍ଥିତି ସୃଷ୍ଟି ହେବ, ଫଳରେ ଏହା ଜନସାଧାରଣ ବା ରୋଗୀମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ, ଅର୍ଥାତ୍ ମଣିଷର ଶରୀର ଉପରେ ଢେର କ୍ଷତି ପଟାଇବ। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ଅଧିକ ସମସ୍ୟା ସୃଷ୍ଟି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେଣୁ କେନ୍ଦ୍ର ସରକାର ଏବଂ ନୀତି ଆୟୋଗ ନିଜର ନିଷ୍ପତ୍ତି ବଦଳାଇ ପ୍ରତ୍ୟାହାର କରିବା ଦାବିରେ ଗତ 2 ତାରିଖରୁ ଆନ୍ଦୋଳନ ଚାଲି ଆସୁଥିବା ବେଳେ ଆସନ୍ତା 8 ତାରିଖ ଦିନ ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ, ଆଉ 12 ତାରିଖ ଦିନ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ବେସରକାରୀ ହସ୍ପିଟାଲକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଏହି ଆନ୍ଦୋଳନ ଜୁନିୟର ଡାକ୍ତର ସଂଘ, ଶିଶୁ ଓ ମହିଳା ବିଭାଗ, ରଶ୍ମିରଞ୍ଜନ ବିଭାଗ, ଚକ୍ଷୁ ଆଦି ବିଭାଗ ସଂଘର କର୍ମକର୍ତ୍ତାମାନେ ସାମିଲ ହେବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।